ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପରିସରରେ ରାଜ୍ୟ ଭିନ୍ନକ୍ଷମ ବିଭାଗର କମିଶନର ମିନତି ବେହେରାଙ୍କ ସଭାପତିତ୍ୱରେ ଏକ ଭିନ୍ନକ୍ଷମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନେ ସମାଜରେ କିପରି ସ୍ୱାଭିମାନର ସହ ରହିବେ ଏନେଇ କମିଶନର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହି ଆଲୋଚନା ଶିବିରରେ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ବିଡିଓ ତହସିଲଦାର ସମସ୍ତ ସରପଞ୍ଚ ଓ ଲୋକପ୍ରତିନିଧି ଯୋଗ ଦେଇଥିଲେ। ଟ୍ରାଫିକ୍ ସମସ୍ୟା ଘେରରେ ସାଲେପୁର ମୁଖ୍ୟ ବଜାର, ଏହା କଟକ ଚାନ୍ଦବାଲି ରାସ୍ତାର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଦୈନନ୍ଦିନ ଛୋଟଠାରୁ ବଡ଼ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ି ହଜାର ହଜାର ସଂଖ୍ୟାରେ ଯାତାୟତ କରୁଛନ୍ତି। ତେବେ ଆଜି ସନ୍ଧ୍ୟାରେ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଦୀର୍ଘ 2 ଘଣ୍ଟା କାଳ ଅଟକିଥିବାର ଦେଖିବାକୁ ମିଳିଥିଲା। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ 2 ପୃଥକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ପୋଇ ଜାମୁଳା ଛକ ନିକଟରେ ବାଇକ୍ ଟ୍ରକ୍ ମଧ୍ୟରେ ଧକ୍କା କାରଣରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଆନନ୍ଦପୁର କଣ୍ଟିପାଳ ଗ୍ରାମର ଦାଶରଥି ନାୟକ। ସେହିପରି ଘଟଗାଁ ବାଇପାସ୍ ଛକ ନିକଟରେ ଏକ କାର୍ ଟ୍ରକ୍ ପଛରେ ଧକ୍କା ଦେବା ଦ୍ୱାରା ଜଣେ ଗୁରୁତର ଆହତ ହୋଇ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଖରବା ଗ୍ରାମରେ। ଗ୍ରାମର ଜଟେ ମଲାର ଓ ତାଙ୍କ ପତ୍ନୀ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ପରସ୍ପର ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ରାଗରେ ସ୍ୱାମୀ ସ୍ତ୍ରୀକୁ ଟାଙ୍ଗିଆରେ ଗୋଟିଏ ଚୋଟ ପକାଇ ଦେଇଥିଲା। ତେବେ ଘଟଣାସ୍ଥଳରେ ପତ୍ନୀର ମୃତ୍ୟୁ ହୋଇଥିବା ବେଳେ ଜଟେ ରକ୍ତାକ୍ତ ଶବକୁ ଗ୍ରାମକୁ ଆଣି ଘରେ ରଖି ଫେରାର ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସାପ କାମୁଡ଼ାରେ ନାବାଳିକାର ମୃତ୍ୟୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ମସିଣା ଯୋଡ଼ି ଗ୍ରାମରେ ସୁକୁରା ମୁଣ୍ଡାଙ୍କ ଝିଅ ସସ୍ମିତା ମୁଣ୍ଡା ରାତିରେ ଶୋଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ିଥିଲା। ଆଜି ସକାଳେ ଘର ଲୋକେ ଝିଅକୁ ଉଠାଇବାକୁ ଗଲା ସମୟରେ ବିଛଣା ପାଖରେ ଏକ ବିଷଧର ସାପକୁ ଦେଖିବାକୁ ପାଇଥିଲେ। ଝିଅକୁ ସାପ କାମୁଡ଼ିଥିବା ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଚିକିତ୍ସାଳୟକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିଛି। ପଦ୍ମପୁର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପୂର୍ବତନ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂହ ବରିହାଙ୍କ ଅଧ୍ୟକ୍ଷତାରେ ଏକ ହ୍ୱାଟ୍ସଆପ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିଜେଡି ଦଳର ସୋସିଆଲ ମିଡିଆ ସଂଯୋଜକ ଶ୍ରୀଯୁକ୍ତ ନୀତିନ କିରଣ ଯୋଗଦେଇ ବିଜେଡି କର୍ମୀମାନଙ୍କୁ କିପରି ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ ବିଜୁ ଜନତା ଦଳ ସହ ଯୋଡ଼ି ହେବ ସେ ନେଇ ଆଲୋଚନା କରିଥିଲେ। ପାଲ ଲହଡ଼ା ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛନ୍ତି ଶିଶୁ ଶ୍ରମିକ। କେବଳ ବେସରକାରୀ ସଂସ୍ଥା ନୁହେଁ ବରଂ ସରକାରୀ କାର୍ଯ୍ୟରେ ମଧ୍ୟ ଶିଶୁ ଶ୍ରମିକ ନିୟୋଜିତ କରାଯାଉଥିବାର ଦେଖିବାକୁ ମିଳୁଛି। ତେବେ କିଛି ଦିନ ତଳେ ଆମେ ଦେଖାଇଥିଲୁ କିଭଳି ବିପଦଜନକ ଭାବେ ଶିଶୁମାନେ ବେଆଇନ ପଥର ଖଣିରେ କାମ କରୁଥିଲେ। ଏବେ ଏ ଦୃଶ୍ୟ ମନରୁ ନ ଲିଭୁଣୁ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଏଠି ଚାଲିଥିବା ଗ୍ରାମୀଣ ବିଭାଗ ଦ୍ୱାରା 1,50,00,000ରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣ କାର୍ଯ୍ୟରେ ବେଧଡ଼କ ଭାବେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି ଓ ନିମ୍ନମାନର କାର୍ଯ୍ୟ ମଧ୍ୟ ଏଠି ଚାଲିଛି। ଏ ଖବର ବିଭାଗୀୟ ଅଧିକାରୀଙ୍କୁ ଅବଗତ ଥିବାବେଳେ ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନ। ଏଠି ପ୍ରଭାବଶାଳୀ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏ କାର୍ଯ୍ୟ। ନିଶ୍ଚିତ ଭାବରେ ପାଲଲହଡ଼ା ବ୍ଲକ କୁଞ୍ଜାମ ପଞ୍ଚାୟତର ଛାଞ୍ଚୁଣିଆ ଗ୍ରାମରେ ଆର୍ଡି ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ନିଶ୍ଚିତ ଭାବରେ ମୁଁ ଆଜି ବି କହିବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଏ କଥାକୁ ଆଜି ଲୋକଲୋଚନକୁ ଆଣିଛନ୍ତି। ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ଜାଗାକୁ ନିଜେ ଯାଇଛି ଏବଂ ସେଠି ତଦାରଖ କରିଛି କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିଶ୍ଚିତ ଭାବରେ ନିମ୍ନମାନ ରହୁଛି ଏବଂ ଏ କଥାକୁ ଉପଲବ୍ଧି କରି ଆମେ ଗତ ଜିଲ୍ଲା ପରିଷଦ ବୈଠକରେ 24 ଜୁନ୍ ଜିଲ୍ଲା ପରିଷଦ ଶରଦ ସାହୁ ଏବଂ ମୁଁ ମଧ୍ୟ କଥାକୁ ଉଠାଇଥିଲୁ, ଯାହାକୁ ସେ ଗୃହର ଅଧ୍ୟକ୍ଷା ଏବଂ ପିଡ଼ି ମହୋଦୟ ତାକୁ ତଦନ୍ତ ଭାର ଅଲଗା ସଂସ୍ଥା ଦ୍ୱାରା କରିଛନ୍ତି। ଦେଖାଯାଉ ଆଗାମୀ ଦିନରେ କେମିତି ତାର ଇନକ୍ୱାରି କରାଯାଉଛି। ଏବଂ ଆଉ ଗୋଟେ କଥା କହିବି, ଯେ ଶିଶୁ ଶ୍ରମିକ କଥା କହିଲେ ଏ ପୁରାପୁରି ସେ କଣ୍ଟ୍ରାକ୍ଟର ସେଠି ସେ ସଡ଼କ ଯୋଜନାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିୟମ ଉଲ୍ଲଂଘନ କରୁଛନ୍ତି, ଛୋଟ ଛୋଟ ଶିଶୁମାନଙ୍କୁ କାର୍ଯ୍ୟରେ ନିଶ୍ଚିତ ଭାବରେ ଲଗାଉଛନ୍ତି, ତାକୁ ନିନ୍ଦନୀୟ ଘଟଣା ଏବଂ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ଦେଖନ୍ତୁ ଏ ଦୃଶ୍ୟକୁ। ଗରିବ ଆଦିବାସୀ ଶିଶୁଙ୍କୁ କିଭଳି ନିୟୋଜିତ କରାଯାଇଛି ଏହି ରାସ୍ତା କାର୍ଯ୍ୟରେ, ତେବେ ଏଠି ପ୍ରଶ୍ନ ଉଠେ, ଏହା କ'ଣ ଶିଶୁ ସୁରକ୍ଷା ଆଇନକୁ ଉଲ୍ଲଙ୍ଘନ କରୁନାହାନ୍ତି କି? କାହା ଚୁପ୍ରେ ଚେପା ହୋଇଯାଇଛନ୍ତି ବିଭାଗୀୟ ଅଧିକାରୀ? କୌଣସି ରାଜନେତାଙ୍କ ଚାପରେ ନା ଠିକାଦାରଙ୍କ ମୋଟା ଅଙ୍କରେ? ଏହି ଦୃଶ୍ୟକୁ ନେଇ ବ୍ଲକ ଅଧ୍ୟକ୍ଷ ଓ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲୁ। ଶିଶୁ ଶ୍ରମିକ ଲଗାଇଛନ୍ତି ବୋଲି ଆପଣ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ସେ ଆମର କୌଣସି ରାସ୍ତା ତ କେବେ ଲଗାଯାଇନି, ଯଦି ଲଗାଯାଇଛି ବୋଲି ଆପଣ କହୁଛନ୍ତି ତାହେଲେ ମୁଁ ସେଟାକୁ ରିପୋର୍ଟ ଆଜି ଯାଇ କାଲି ଭିତରେ ଆମେ ଇନକ୍ୱାରି କରିକି ସେଟା ରିପୋର୍ଟ ଆମେ ବାହାର କରିବୁ, କିଏ କିଏ ଲଗାଇଥିଲେ, କିଏ କିଏ ଥିଲେ, ମୁଁ ସେ ଡିଟେଲ ଏଇଟା ନେବି। ଆପଣଙ୍କୁ ଭିଜୁଆଲ ବି ଦେଖିଛି, ସିଏ ଆକ୍ଚୁଆଲି ସେ ଚଉଦ ବର୍ଷ ତଳୁକି କି କ'ଣ ଶିଶୁ ଶ୍ରମିକ ମୁଠିଟା ମାନେ ମୁଁ ତାକୁ ପରୀକ୍ଷା ସାରିଲା ପରେ ଆପଣଙ୍କୁ ମୁଁ କହିପାରିବି। ସରକାର ଶିଶୁ ସୁରକ୍ଷାକୁ ନେଇ ଆଇନ ପ୍ରଣୟନ କରିଛନ୍ତି, ତେବେ ଏଠି ପହଞ୍ଚି ପାରୁନି ସଚେତନତାର ବାର୍ତ୍ତା। ତେବେ ପ୍ରଶାସନଠାରୁ ଆରମ୍ଭ କରି ଖଣି ମାଫିଆ ପର୍ଯ୍ୟନ୍ତ ଖଣି ମାଫିଆ ଓ ଠିକାଦାରଙ୍କ ପ୍ରତି ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପାଲ ଲହଡ଼ାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ପୁଣି ଫୁଟିଲା ପାର୍ସଲ ବୋମା। ଦୀର୍ଘ 4 ମାସ ପରେ ପୁଣି ଥରେ ପାର୍ସଲ ବୋମା ବିସ୍ଫୋରଣ ଘଟିଛି। ଗତଥର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ପାର୍ସଲ ବୋମା ଫୁଟିଥିବା ବେଳେ ଏଥର ବରଗଡ଼ ଜିଲ୍ଲାର ଅତାବିରା ଥାନା ଅନ୍ତର୍ଗତ ଭାଲୁପତରା ଗାଁରେ ପାର୍ସଲ ବୋମା ଫୁଟିବାରୁ ଜଣେ ଚାଷୀ ଗୁରୁତର ଆହତ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଘର ପାଚେରୀ ସମ୍ମୁଖରେ ଅନ୍ୟ ଜିନିଷ ସହିତ ବୋମା ରଖାଯାଇଥିଲା। ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ ଝିଅ ସିଏଚ୍ ଶିରସା ଘର ବାହାରେ ପାଚେରୀ ନିକଟରେ ରଖାଯାଇଥିବା ଜିନିଷ ସମ୍ପର୍କରେ ବାପାଙ୍କୁ କହିଥିଲା। ପରେ ସିଏଚ୍ ନାଗଭୂଷଣ ବିଲକୁ ଯିବା ପୂର୍ବରୁ ପେଟିରେ କ'ଣ ଅଛି ଦେଖିବା ବେଳକୁ ଅଚାନକ ବିସ୍ଫୋରଣ ହୋଇଥିଲା। ପାର୍ସଲ ବୋମା ଫୁଟିବା ଦ୍ୱାରା ତାଙ୍କର ବାମ ଆଖି କ୍ଷତବିକ୍ଷତ ହୋଇଛି। ଗୁରୁତର ହେବା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।